ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭା ମନୋରଞ୍ଜନ ମଙ୍ଗରାଜଙ୍କ ସଭାପତିତ୍ୱରେ କୁଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପବିତ୍ର କୁମାର କରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସେ ଜଣେ ସୁନାମଧନ୍ୟ ମଣ୍ଡଳ ଶିକ୍ଷା ଅଧିକାରୀ, ନୀତିନିଷ୍ଠ, ସଚ୍ଚୋଟ, ସୁଦକ୍ଷ ଭାବରେ ସୁନାମ ଅର୍ଜନ କରିଛନ୍ତି। ମିର୍ଜାପୁର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକତା ଆରମ୍ଭ କରି କୁଜଙ୍ଗ ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରି ଆଜି ସରକାରୀ ସେବାନିବୃତ୍ତ ହୋଇଯାଉଛନ୍ତି। ବହୁ ସମୟରେ ତାଙ୍କର କାର୍ଯ୍ୟଧାରାର ପ୍ରଶଂସା ଲୋକମୁଖରୁ ଶୁଣିବାକୁ ମିଳିଥାଏ। ଆଜିର ଦିନରେ କୁଜଙ୍ଗ ବ୍ଲକର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଙ୍କ ଉଦ୍ଦେଶ୍ୟରେ ଏକ ଆଡ଼ମ୍ବରପୂର୍ଣ୍ଣ ସମ୍ବର୍ଦ୍ଧନା ସଭା ଆୟୋଜନ କରିବା ସହ ଏକ ସ୍ମରଣିକା ପବିତ୍ରାୟନ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବ୍ଲକ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ, ମୁଖ୍ୟବକ୍ତା ଭାବେ କବି ପୀତାମ୍ବର ତରାଇ, ଏକ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଚରଣ ସ୍ୱାଇଁ, ପଙ୍କପାଳ ସରପଞ୍ଚ ସରୋଜ କୁମାର ସେଠୀ, ବଡ଼ବାବୁ ସ୍ମୃତିରଞ୍ଜନ ସ୍ୱାଇଁ, ଶିକ୍ଷକ ରଞ୍ଜନ ମହାପାତ୍ର, ବିପ୍ଳବ ମାଝି, ଗୌରାଙ୍ଗ ପଣ୍ଡା, ଶିକ୍ଷୟିତ୍ରୀ ପ୍ରଶାନ୍ତି ମହାନ୍ତି, ପ୍ରଭାତୀ ମାଝି, ପୂର୍ବତନ ତିର୍ତ୍ତୋଳ ଶିକ୍ଷା ଜିଲ୍ଲା ଅଧିକାରୀ ମନୋଜ କୁମାର ବେହେରା, ପ୍ରତିମା ସୁତାର, ଚନ୍ଦ୍ରଜିତ ପରିଜାସ, କେଶବ ଚନ୍ଦ୍ର ଦଳାଇ, ପଲ୍ଲୀଶ୍ରୀ ଦାସ, ମାନସୀ ସାହୁ, ପ୍ରିୟଦର୍ଶିନୀ ସାମଲ ପ୍ରମୁଖ ଯୋଗଦେଇ ଅବସର ନେଉଥିବା ଡକ୍ଟର ପବିତ୍ର କୁମାର କରଙ୍କ ଜୀବନୀ ଉପରେ ଆଲୋକପାତ କରିଥିବା ସହ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଶୁଭେଚ୍ଛୁ ଡକ୍ଟର କରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜି ଅବସର ନେଉଛନ୍ତି, କ'ଣ କହିବି, ଆଜି ଅବସର ଗ୍ରହଣ କରୁଛି, କିନ୍ତୁ ସର୍ବପ୍ରଥମେ ମୁଁ ମୋର ଅଫିସର ସମସ୍ତ କର୍ମଚାରୀ, ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବ୍ଲକର ସମସ୍ତ ସରପଞ୍ଚ, ନୋମିନୀ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସଭ୍ୟ ଏବଂ ରାଜନୈତିକ ବ୍ୟକ୍ତିବୃନ୍ଦ ଏବଂ ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଏବଂ ଏହି ବ୍ଲକର ଜ୍ଞାନୀଗୁଣୀ ବିଜ୍ଞ ପ୍ରାଜ୍ଞ ଲୋକଙ୍କ ପାଖରେ ମୁଁ ନତମସ୍ତକ ହେଇଛି। ଆଜି ଏହି ବ୍ଲକର କାର୍ଯ୍ୟ କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୋତେ ଯେଉଁ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ଆଜି ସମସ୍ତ ବ୍ଲକର ସମସ୍ତ ଲୋକଙ୍କ ପାଖରେ ମୁଁ ଚିରଋଣୀ ରହିବି। ଏତେ ଦିନ ଆପଣ ଯେଉଁ ସମସ୍ତଙ୍କ ସାଙ୍ଗରେ ହସ ଖୁସି ଯେଉଁଟା ବିତାଉଥିଲେ, ଏବେ ଯେଉଁ ଯାଇକି ଘରେ ବସିବେ, ଏଇ ଯେଉଁ ହସ ଖୁସି ଆପଣଙ୍କର ଯେ ଅଛନ୍ତି ଆପଣଙ୍କ ସାଙ୍ଗରେ, ମୋର ଜୀବନରେ ପାଠ ପଢ଼ିବା ଦିନଠାରୁ ମୋର ମୁଖ୍ୟ କାମ ହେଉଛି ସମାଜ ସେବା। ସମାଜରେ ଦଳିତ, ନିଷ୍ପେଷିତ ଲୋକ, ନିର୍ଯାତିତ ଲୋକ ମୁଁ ମଧ୍ୟ ଯେତେଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଛି ସରକାରୀ କାର୍ଯ୍ୟ, ତା ଭିତରେ ବି ମଧ୍ୟ ମୁଁ ଏଇ ସାମାଜିକ କାର୍ଯ୍ୟ ଭିତରେ କାର୍ଯ୍ୟ କରିଛି। ଏବେ ମୋର ଅବସର ହେଲେ ବି ମଧ୍ୟ ମୁଁ କେବେ ଘରେ ବସିବି ନାହିଁ, ମୁଁ ସମସ୍ତଙ୍କ ସହିତ ରହିବି, ଶିକ୍ଷା ବ୍ୟବସ୍ଥା ଭିତରେ ରହିବି, ବ୍ୟବସ୍ଥା ଭିତରେ ପ୍ରତିବାଦ କରିବି ଏବଂ ଦଳିତ ନିଷ୍ପେଷିତ ଜନତାଙ୍କର ସେବା କରିବି। ମୁଁ ଶ୍ରୀ ରାଜେନ୍ଦ୍ର ପ୍ରସାଦ ବାରିକ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ସାଇଲୋ ରାହା। ଦେଖନ୍ତୁ, ଦୀର୍ଘ ଦିନ ଧରି ଡକ୍ଟର ପବିତ୍ର କୁମାର କର ଏହି କୁଜଙ୍ଗ ମଣ୍ଡଳ ସହକାରୀ ଶିକ୍ଷାଧିକାରୀ ଭାବରେ କାର୍ଯ୍ୟ କରୁଥିଲେ, କାଳକ୍ରମେ ଶିକ୍ଷାଧିକାରୀ ରୂପରେ ପ୍ରମୋସନ୍ ପାଇଲେ ଏବଂ ତାଙ୍କର ଅବଧି ସମୟରେ ତାଙ୍କର ପ୍ରଶାସନିକ କଳ ଭିତରେ ସେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଯଥାସାଧ୍ୟ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଜଣେ ଶିକ୍ଷାଧିକାରୀ ଭାବରେ ସେ ଜଣେ ଶିକ୍ଷକ ଭାବରେ ଯେତିକି ସୁନାମ ଅର୍ଜନ କରିଛନ୍ତି, ଜଣେ ଶିକ୍ଷାଧିକାରୀ ଭାବରେ ତାଠାରୁ ଅଧିକ ସୁନାମ ଅର୍ଜନ କରିଛନ୍ତି। ତେଣୁ ତାଙ୍କର ଏହି ଅବସରକାଳୀନ ସମାରୋହରେ ଆଜି କୁଜଙ୍ଗ ମଣ୍ଡଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହିତ ଅଛନ୍ତି ଯେ ଏଭଳି ଜଣେ କୃତବିଦ୍ୟ ଶିକ୍ଷକରୁ ଶିକ୍ଷାଧିକାରୀ ହେବା ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆଜି ଆମ ମଣ୍ଡଳରୁ ଅବସର ନେଉଛନ୍ତି। ଯେତିକି ଦୁଃଖ ଲାଗୁଛି ସେତିକି କଷ୍ଟ ବି ଲାଗୁଛି, ଏତିକି ଆଶା କରିବୁ ସେ ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଅବସର ପରେ ଆଗାମୀ ଜୀବନ ନିଶ୍ଚିତ ଭାବରେ ସୁଖରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିବେ। କେଶବ ଚନ୍ଦ୍ର ଦଳାଇ, ପ୍ରାଥମିକ ଶିକ୍ଷକ ସଂଘ କୁଜଙ୍ଗ ବ୍ଲକ ସାହେବ। ଆଜି ଡକ୍ଟର ପବିତ୍ର କୁମାର କର ଆମର ମଣ୍ଡଳ ଶିକ୍ଷା ଅଧିକାରୀ
କରିଥିଲେ। ସେ 2021 ମସିହାରେ ଏଇ ଭୁଟନ ବ୍ଲକରେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଭାବେ ଯୋଗ ଦେଇଥିଲେ। 2022ରେ ପଦୋନ୍ନତି ପାଇଁ ମଣ୍ଡଳ ଶିକ୍ଷା ଅଧିକାରୀ ଭାବରେ ଏ ଜାଗାରେ ସେ ଅବସ୍ଥାପିତ ହେଲେ। ସବୁଠାରୁ ଖୁସି ଏବଂ ଆନନ୍ଦର କଥା ଯେ ଆ ପୂର୍ବରୁ ବି ଅଫିସ୍ ହେଲା ଦିନଠାରୁ ଆମେ ଯେତେଜଣ ବିଓଙ୍କୁ ଦେଖିଛୁ, ସବୁଠାରୁ ପବିତ୍ର କୁମାର କର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଗୋଟେ ସଚ୍ଚୋଟ ଏବଂ ନିର୍ଭୀକ, କାର୍ଯ୍ୟରେ କଠୋରତା, ହୃଦୟରେ କୋମଳତା ତାଙ୍କର ବ୍ୟକ୍ତିତ୍ୱ। ସେଭଳି ବ୍ୟକ୍ତିତ୍ୱ ଆମ କୁଜଙ୍ଗ ବ୍ଲକର ସ୍ୱାଭିମାନ ପାଇଁ, ଶିକ୍ଷକ ଶିକ୍ଷକମାନଙ୍କର ସ୍ୱାଭିମାନ ପାଇଁ ସେ ଲଢ଼ିଛନ୍ତି। ତେଣୁ ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। କୁଜଙ୍ଗ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ, କାର୍ଯ୍ୟାଳୟ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ତାଙ୍କର ପ୍ରଶଂସକ ଭାବରେ ଅଛନ୍ତି। ସେଥିପାଇଁ ଆଜି ଆପଣ ଦେଖୁଥିବେ ଏଇ ଯେଉଁ ମହା ଆଡ଼ମ୍ବର ସମ୍ବର୍ଦ୍ଧନା ସଭା କରାଯାଇଛି, ଏବଂ ତାଙ୍କ ବ୍ୟକ୍ତିତ୍ୱର ପ୍ରତିଭାର ବିଚରଣ ପାଇଁ, ତାଙ୍କର ସତ୍ୟବାର୍ତ୍ତା ପାଇଁ, ତାଙ୍କର ସଚ୍ଚୋଟତା ପାଇଁ ପବିତ୍ରାୟନ ମଧ୍ୟ ସ୍ମରଣିକା ମଧ୍ୟ ପରିପ୍ରକାଶ କରାହେଉଛି। ଯେତେ ବି ଅଛନ୍ତି ଆମେ ସତ କଥା କହିଲୁ, ଏଇ 2022 ମସିହା ଗୋଟେ ସୁବର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିଲେ, ଆପଣଙ୍କର ଭବିଷ୍ୟତ ନିଧି ପାଲିଟି ଆମ ଶିକ୍ଷକମାନଙ୍କର ଜଣ କରାହେଉଥିଲା, କିନ୍ତୁ ପବିତ୍ର କୁମାରଙ୍କର ଯାହାକୁ ସେ କଥାକୁ ନିଜେ ସଚ୍ଚୋଟ ଭାବରେ ସେ କଥାକୁ ଧରିଥିଲେ, ଏବଂ ଯାହାଫଳରେ ଶିକ୍ଷକମାନଙ୍କର ଅର୍ଥକୁ ସେ ସୁରକ୍ଷା ପ୍ରଦାନ କରିଥିଲେ। ତେଣୁ ଆଜିର ତାଙ୍କର ଯେଉଁ ଅବସର ଦିନ, ନିଶ୍ଚିତ ଭାବରେ ଆମେ ଶିକ୍ଷକ ଜାତି ତାଙ୍କ ଆମ ହୃଦୟରେ ସେ ସ୍ମରଣୀୟ ହୋଇ ରହିବେ। ସେ ବ୍ୟକ୍ତିତ୍ୱ ପ୍ରତି ମଧ୍ୟ ମୁଁ ମୋ ହୃଦୟର ପ୍ରଦେଶରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଭକ୍ତିପୂତ ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।